2017 ମସିହା କଟକ ସାଲେପୁର ଏସବିଆଇ ମୁଖ୍ୟ ବ୍ୟାଙ୍କ ଶାଖାରୁ କୃଷି ଋଣ ଠକେଇ ମାମଲାରେ ଦୀର୍ଘଦିନ ଧରି ଫେରାର ଥିବା ଦୁଇ ଠକକୁ ସାଲେପୁର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଜଣ ଠକ ହେଲେ ସାଲେପୁର ଥାନା ବାସୁଦେବପୁର ଗାଁର ପ୍ରକାଶ ତ୍ରିପାଠୀ ଏବଂ ସରଡ଼ା ଗାଁର ସଞ୍ଜୟ ଜେନା। 2017 ମସିହାରେ ଏହି ଦୁଇ ଠକ 37 ଜଣ ନକଲି ଲୋକ ନକଲି ପରିଚୟ ପତ୍ର ଓ ନକଲି ଜମିପଟା ପ୍ରସ୍ତୁତ କରି ବ୍ୟାଙ୍କର ସେତେବେଳର ଫିଲ୍ଡ ଅଫିସରକୁ ହାତରେ କରି ମୋଟ 13,54,400 ଟଙ୍କା ଲୋନ୍ ଆକାରରେ ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ପକ୍ଷରୁ ଏହାର ଖୋଳତାଡ଼ ହେଲା ଜଣାପଡ଼ିଥିଲା ଏଭଳି 37 ଜଣ ବ୍ୟକ୍ତି କେହି ନାହାନ୍ତି। ସବୁ ନକଲି କରାଯାଇ ବ୍ୟାଙ୍କକୁ ବୋକା ବନାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଭିତ୍ତି କରି ପୁଲିସ 3 ଜଣଙ୍କ ନାମରେ ସେତେବେଳେ କେସ୍ ରୁଜୁ କରିଥିଲା। ସେମାନେ ହେଲେ ବ୍ୟାଙ୍କର ଫିଲ୍ଡ ଅଫିସର ସନ୍ଦୀପ ତ୍ରିପାଠୀ ଓ ଦୁଇ ଠକ ପ୍ରକାଶ ତ୍ରିପାଠୀ ଓ ସଞ୍ଜୟ ଜେନା। ତେବେ ସନ୍ଦୀପ ଉଚ୍ଚ ନ୍ୟାୟାଳୟଙ୍କରୁ ବେଲ୍ ପଠାଯାଇଥିବା ବେଳେ ସଞ୍ଜୟ ଓ ପ୍ରକାଶ ଫେରାର ଥିଲେ। ତାକୁ ଏବେ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି। 2017 ମସିହାରେ ଗୋଟିଏ ସାଲେପୁର ଏଡିବି ଏଗ୍ରିକଲଚରାଲ ଡେଭଲପମେଣ୍ଟ ବ୍ୟାଙ୍କରେ ଗୋଟିଏ କେସ୍ ହୋଇଥିଲା। ଯେଉଁ ସେ ସମୟରେ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ବେହେରା ଗୋଟିଏ ସାଲେପୁର ଥାନା ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆଲିଗେସନ୍ ଥିଲା କି 37 ବା 37 ଲୋକ ନାଁରେ ଲୋନ୍ ସାଙ୍କ୍ସନ୍ ସେହି ସାଲେପୁର ଏସ୍ବିଆଇରୁ କରାଯାଇଛି ଏବଂ ସବସିକ୍ୱେଣ୍ଟଲି ଯେତେବେଳେ ସେଇ ଲୋନିମାନଙ୍କୁ ଯେତେବେଳେ ବା ବରୋୟରମାନଙ୍କୁ ଯେତେବେଳେ ନୋଟିସ୍ କରାଗଲା ଜଣାଗଲା ସେ ଲୋକମାନେ ପ୍ରାକ୍ଟିକାଲି ନାହାନ୍ତି, ମାତ୍ର ତାଙ୍କ ନାଁ ଲୋନ୍ ସାଙ୍କ୍ସନ୍ କରାଯାଇଛି। ଏଇଭଳି 13,54,400 ଟଙ୍କା ଲୋନ୍ କରାଯାଇଥିଲା, ତେଣୁ ମାତ୍ର ସେ ଫେକ୍ ଲୋକକୁ ଲୋନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ସେତେବେଳେ ସାଲେପୁର ପିଏସ୍ କେସନ 143/21 ଅଣ୍ଡର ସେକ୍ସନ୍ 420 468 471 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା। ସାଲେପୁର ରବିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।